କେଉଁ ତିଥିରେ ରଥ କାଠ ଚିରାଯାଏ? ବସନ୍ତ ପଞ୍ଚମୀ, ସ୍ନାନ ପୂର୍ଣ୍ଣମୀ, ରାଧାଷ୍ଟମୀ, ଶ୍ରୀରାମ ନବମୀ। ରଥ କାଠ ଚିରା ହୁଏ, ବସନ୍ତ ପଞ୍ଚମୀ, ରାଧାଷ୍ଟମୀ, ଚୈତ୍ର ପୂର୍ଣ୍ଣମୀ, ରାମନବମୀ। ଭୁଲ ଉତ୍ତର। କେଉଁ ତିଥିରେ ରଥ କାଠ ଚିରାଯାଏ? ଠିକ ଅଛି ସାର୍, ଆପଣଙ୍କ ନାଁଟା? ଦିଲୀପ କୁମାର ପ୍ରଧାନ। ଭାବୁଛି ଉତ୍ତରଟା ସଠିକ ଦେଇପାରିବେ। ଅପସନ୍ ଦେବି ଆଉ ଥରେ। କେଉଁ ତିଥିରେ ତିନି ରଥର କାଠ ଚିରାଯାଏ? ରାମନବମୀ, ବସନ୍ତ ପଞ୍ଚମୀ, ରାଧାଷ୍ଟମୀ, ଚୈତ୍ର ପୂର୍ଣ୍ଣମୀ। ରାଧାଷ୍ଟମୀ। ନା କ'ଣ ଆପଣଙ୍କର କଳ୍ପନା? କୋଉଠୁ ଆସିଛନ୍ତି ମ୍ୟାଡମ୍? ଚିଲିକା। ସଠିକ ଉତ୍ତରଟି ମୁଁ ଦେଇଦେଉଛି, ଶ୍ରୀ ରାମ ନବମୀ। ରଥ କାଠ ଚିରା ଯାଏ ଶ୍ରୀ ରାମ ନବମୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମେ ଛେରା ପହଁରା କୋଉ ରଥରେ କରାଯାଏ? କେଉଁ ରଥର ପ୍ରଥମେ ଛେରା ପହଁରା କରାଯାଏ? ନୂଆ ଚେହେରା ଆମକୁ ଦରକାର, ଆସନ୍ତୁ। ଭାଇ ନାଁଟି କ'ଣ ଆପଣଙ୍କର? ସୌମ୍ୟ। କୋଉଠୁ ଆସ? ତମ ଘର ପୁରୀ? ଆଚ୍ଛା, କଣ ଆନ୍ସର? ସଠିକ ଉତ୍ତର ଦେଇଛନ୍ତି, ଟିକେ ତାଳି ହଉ। ଜୋରଦାର ତାଳି ସୌମ୍ୟଙ୍କ ପାଇଁ। ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ୱିନର ହବ। ରଥ ଦିନ ଶେଷରେ କିଏ ପହଣ୍ଡି ହୁଅନ୍ତି? ଜଗନ୍ନାଥ। ଭୁଲ ଉତ୍ତର। ଅପସନ୍ସଟା ଶୁଣି ଦେଇଥାନ୍ତି। ଭୁଲ ଉତ୍ତର। ରଥ ଦିନ ଶେଷରେ କିଏ ପହଣ୍ଡି ହୁଅନ୍ତି? ଆଚ୍ଛା, ହରପ୍ରସାଦ ଭାଇ କଣ ଉତ୍ତର? ଅପସନ୍ ଦେବି, ବଳଭଦ୍ର, ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଚଳନ୍ତି ପ୍ରତିମା। ଭୁଲ ଉତ୍ତର। ଶେଷରେ ରଥ ପୂଜା କେଉଁ ଭକ୍ତଙ୍କ ପାଇଁ ରଥ ଅଟକିଥିଲା କହିପାରିବ? ବଳରାମ ଦାସ, ଦାସିଆ ବାଉରି, ବନ୍ଧୁ ମହାନ୍ତି, ସାଲଦେବ। ସଠିକ ଉତ୍ତର। ପ୍ରତିଦିନ ପ୍ରମ୍ପ୍ଟିଂ ଆସୁଛି, ମୁଁ ଦୟାକରି ରିକ୍ୱେଷ୍ଟ କରିବି ପ୍ରମ୍ପ୍ଟିଂ କେହି କରନ୍ତୁ। ଆଜ୍ଞା, ହାତ ଟେକନ୍ତୁ, କେହି ଭିଡ଼ରେ ଉତ୍ତର ଦିଅନ୍ତୁ ନାହିଁ। ତେବେ ତୃତୀୟ ପ୍ରଶ୍ନ। ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଯେଉଁ ପ୍ରସାଦଟି ହୁଏ ତା ନାଁ କ'ଣ? ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଯେଉଁ ଭୋଗଟି ହୁଏ ସେଟା କ'ଣ କୁହାଯାଏ? ଅପସନ୍ସ ମାଗୁଛନ୍ତି। ନୀଳାଚଳ ଅବଢ଼ା, ଜଗନ୍ନାଥ ଅବଢ଼ା, ଗୁଣ୍ଡିଚା ଅବଢ଼ା, ଆଡ଼ପ ଅବଢ଼ା। ସଠିକ ଉତ୍ତର ଦେଇଛନ୍ତି, ଜଗନ୍ନାଥଙ୍କ ବିଷୟରେ ତୋର ଜାଣିଛ କେମିତି? ମାନେ ପଢାପଢି କରିକି ଜାଣିଛ ନା କେମିତି? ଏଇଠି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଜପତି ଛେରା ପହଁରା କରିବାକୁ କୋଉଥିରେ ଯାଆନ୍ତି? ସ୍ୱର୍ଣ୍ଣପ୍ରଭ ମ୍ୟାଡମ୍ କୋଉଠୁ ଆସୁଛନ୍ତି? ପୁରୀ। ପ୍ରଥମ ଅପସନ ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। ଦ୍ୱିତୀୟ ଅପସନ ହିରଣ୍ମୟ। ତୃତୀୟ ଅପସନ ଅମୃତ। ଚତୁର୍ଥ ଅପସନ କାୟା। ଅପସନ ଗୁଡିକ ଆଉ ଥରେ କହୁଛି, ଅମୃତ, ଜୀବା, କାୟା ପ୍ରଥମ ଅପସନ, ବିଦ୍ୟୁତ ସେକେଣ୍ଡ ଅପସନ, ଚନ୍ଦ୍ର ଥାର୍ଡ ଅପସନ, ହିରଣ୍ମୟ ଚତୁର୍ଥ ଅପସନ। ଭୁଲ ଉତ୍ତର। ଭୁଲ ଉତ୍ତର। ଭୁଲ ଉତ୍ତର। ଥ୍ୟାଙ୍କ ୟୁ ମ୍ୟାଡମ୍, ଚେଷ୍ଟା କରିଛନ୍ତି ସେଥିପାଇଁ ଥ୍ୟାଙ୍କ ୟୁ, ଧନ୍ୟବାଦ। ଅପସନ ଗୁଡିକ ପୁଣି ଥରେ କହୁଛି, ଦେବୀ ଦହନ ରଥର କୁମ୍ଭର ନାମ କ'ଣ? ପ୍ରଥମ ଅପସନ ଅମୃତ, ଜୀବା, କାୟା, ଦ୍ୱିତୀୟ ଅପସନ ବିଦ୍ୟୁତ, ତୃତୀୟ ଅପସନ ଚନ୍ଦ୍ର, ଚତୁର୍ଥ ଅପସନ ହିରଣ୍ମୟ। କ'ଣ? ଓକେ, ସମ୍ଭାବିକା ପୁଣି ଆସିଛନ୍ତି, କ'ଣ ସମ୍ଭାବନା ତମର ମନରେ ଅଛି କୁହ? ଅମୃତ, ଜୀବା, କାୟା। ସଠିକ ଉତ୍ତର ଦେଇଛନ୍ତି, ଅମୃତ, ଜୀବା ଆଣ୍ଡ କାୟା। ଜୋରଦାର ତାଳି, ବଢିଆ କନଫିଡେନ୍ସର ସହିତ ଉତ୍ତର ଦେଲେ। ଆଉ ଦୁଇଟି ପ୍ରଶ୍ନ। ଶରଦା ଭ୍ୟାଲି କାହା ନାମରେ ନାମିତ ହେଇଛି? ଗୁଣ୍ଡିଚା ଦେବୀ, ଭାନୁମତୀ ଦେବୀ, ଲକ୍ଷ୍ମୀ ଦେବୀ, ଶ୍ରଦ୍ଧା ଦେବୀ। ସଠିକ ଉତ୍ତର। ତାଳିଟି ହଉ ଝିଅ ପାଇଁ, ବହୁତ ଭଲ ତୁମର ବୁଦ୍ଧି ଅଛି। ଓକେ, ତୃତୀୟ ପ୍ରଶ୍ନ। ସାତ ଦିନ ନିତ୍ୟ ରାସଲୀଳା କରିବା ପାଇଁ ଜଗନ୍ନାଥ କୋଉ ରୂପ ଧାରଣ କରନ୍ତି? ଦୋଳ ଗୋବିନ୍ଦ, ଶ୍ରୀନାରାୟଣ, ମଦନ ମୋହନ, ଶ୍ରୀକୃଷ୍ଣ। ଭୁଲ ଉତ୍ତର। ଭୁଲ ଉତ୍ତର।
ଥରେ ତମ ରିଆକ୍ସନ ରୁ ଜାଣିଯାଉଛି ଯଦି ଯଦି କହିବେ ସାତ ଦିନ ନିତ୍ୟ ରାସଲୀଳା କରିବା ପାଇଁ ଜଗନ୍ନାଥ କୋଉ ରୂପ ଧାରଣ କରନ୍ତି ଭାଇ ଆସ ଆସ ସାତ ଦିନ ନିତ୍ୟ ରାସଲୀଳା କରିବା ପାଇଁ ଜଗନ୍ନାଥ କୋଉ ରୂପ ଧାରଣ କରନ୍ତି ସଠିକ ଉତ୍ତର ଦେଇଛନ୍ତି ନନ୍ଦିଘୋଷ ରଥର କୁମ୍ଭର ନାମ କଣ ହିରଣ୍ମୟ ଚନ୍ଦ୍ର ସୂର୍ଯ୍ୟ ବିଦ୍ୟୁତ ସଠିକ ଉତ୍ତର ଦେଇଛନ୍ତି ନନ୍ଦିଘୋଷ ରଥର କୁମ୍ଭର ନାଁ ହିରଣ୍ମୟ ଜୋରଦାର ତାଳି ଜୋରଦାର ତାଳି ଆଉ ଗୋଟିଏ ପ୍ରଶ୍ନ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କର ସଂଖ୍ୟା କେତେ ସତର ରଥରୁ ଆଡପ ମଣ୍ଡପକୁ ଶ୍ରୀଜଗନ୍ନାଥ କୋଉ ପହଣ୍ଡିରେ ଯାଆନ୍ତି ଧାଡି ପହଣ୍ଡି ଶୂନ୍ୟ ପହଣ୍ଡି ଗୋଟି ପହଣ୍ଡି କେବଳ ପହଣ୍ଡି ସଠିକ ଉତ୍ତର ଦେଇଛନ୍ତି ରଥରୁ ଆଡପ ମଣ୍ଡପକୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ହିଁ ଯାଆନ୍ତି ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଆଉ ଗୋଟିଏ ପ୍ରଶ୍ନ ନୀଳାଦ୍ରି ବିଜେ ଦିନ ରଥରୁ ଆଗେ କିଏ ପହଣ୍ଡି ହୁଅନ୍ତି ରଥରୁ ଆଗେ କିଏ ପହଣ୍ଡି ହୁଅନ୍ତି ନୀଳାଦ୍ରି ବିଜେ ଦିନ ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ ଶ୍ରୀ ସୁଦର୍ଶନ ବଳଭଦ୍ର ନା ସଠିକ ଉତ୍ତର ଦେଇଛନ୍ତି ତିନି ଯାକ ସଠିକ ଉତ୍ତର ଦେଇଛନ୍ତି ଚେଷ୍ଟା କରିକି ବାଜି ମାରି ଦେଇଛନ୍ତି ଜଣେଇଦେଲେ ଆମେ ତାଙ୍କରି ଗ୍ୟାଙ୍ଗ ବୋଲି ତାଳି ମାରିକି ଓକେ ବହୁତ ବହୁତ ଧନ୍ୟବାଦ।